ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀର ପାଳନ ହେଉଛି ଯୁବ ଦିବସ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଗଣ୍ଡମୁଣ୍ଡାରେ ବିବେକାନନ୍ଦ କେନ୍ଦ୍ର ଏକାଡେମୀ ଫର୍ ଇଣ୍ଡିଆନ୍ କଲଚର ଯୋଗ ମ୍ୟାନେଜମେଣ୍ଟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜାତୀୟ ଯୁବ ଦିବସ ଅବସରରେ ଯୁବପିଢ଼ିଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶକୁ ଗୌରବାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲର ଓଡ଼ିଶା ଶାଖା ତରଫରୁ ଆଜି ଗୋଟିଏ ପୂର୍ବ ଭାରତ ପାଇଁ ଗୋଟିଏ ଭଲ ଆକାଡେମୀ ଏଠି ନିର୍ମାଣ କରାଗଲା। ଏହାର ଲୋକାର୍ପଣ ଆଜି ହେଲା। 12 ଜାନୁଆରୀ ଆଜି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ସ୍ୱାମୀଜୀଙ୍କ ସ୍ମୃତିରେ ସ୍ୱାମୀଜୀଙ୍କ ବିଚାର ବ୍ୟବହାରିକ ଭାବେ ଏଇଠି ଆଜି ସ୍ୱାମୀ ବାଲକୃଷ୍ଣଜୀ ଏ କଥା ଉଲ୍ଲେଖ କରିଲେ ଯେ ସ୍ୱାମୀଜୀଙ୍କ ଆଦର୍ଶ ଯେଉଁ ଆପ୍ଲାଏଡ୍ ହିନ୍ଦୁତ୍ୱ ଥିଲା, ଆପ୍ଲାଏଡ୍ ହିନ୍ଦୁତ୍ୱରେ ସେତେବେଳେ ସେ ଫୁଟବଲ ଖେଳିବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଆଜି ବି ସମାଜରେ ବହୁତ ସମସ୍ୟା, ବହୁତ ଆହ୍ୱାନ ଅଛି। ଏଗୁଡ଼ିକୁ ନେଇକି ଆଜି ବି ସମାଜ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏ ଆକାଡେମୀ ଯୁବକମାନଙ୍କ ଭିତରେ, ସମାଜର ଅନ୍ୟ ପ୍ରବୃଦ୍ଧ ଲୋକମାନଙ୍କ ଭିତରେ ଏ ପ୍ରେରଣାକୁ ପୁନର୍ଜୀବିତ କରିବ। ଏ ଆହ୍ୱାନକୁ ନେବାର ସମୟ ଆସିଛି।